ଆଜି ଥିଲା ମାରୁତି ସେନାର 7ମ ବାର୍ଷିକ ଉତ୍ସବ। ସାରା ରାଜ୍ୟର ମାରୁତି ସେନାର ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ପୁରୀ ସଂସ୍କୃତ ଭବନରେ ଏକ ବିରାଟ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ସ୍ୱାର୍ଥପର ଦୁନିଆରେ ନିଃସ୍ୱାର୍ଥପର ସେବା ପାଇଁ କାହାର ବା ସମୟ ଅଛି? ସମସ୍ତେ କେବଳ ଆଧୁନିକରୁ ଅତ୍ୟାଧୁନିକ ହେବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ଯେତେ ସମ୍ପତ୍ତି ରଖିଲେ ମଧ୍ୟ ସନ୍ତୁଷ୍ଟ ନୁହେଁ। ତଥାପି ଧୀରେ ଧୀରେ କିଛି ଜଣ ବୁଝିଲାଣି କି ଜୀବନ ମାନେ ହେଉଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା। ସେଇଭଳିଆ ଭାବନା ପିଲାମାନେ ସ୍ୱତଃ ପ୍ରବୃତ୍ତ ଭାବେ ରାତିଦିନ ଏକ କରି ସମାଜ କଲ୍ୟାଣ ପାଇଁ, ଦୁଃଖୀଙ୍କ ଦୁଃଖ ପାଇଁ ଅହରହ ଲାଗି ପଡ଼ିଛନ୍ତି। ଏହି ସମାଜସେବୀମାନେ କିଛି ଚାହାନ୍ତି ଟିକେ ଆଶୀର୍ବାଦ, ଟିକେ ପ୍ରେରଣା। ସେହି ଉଦ୍ଦେଶ୍ୟରେ ଆଜି ସଂସ୍କୃତି ଭବନଠାରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଦେଇ ସମ୍ବୋଧିତ କରାଗଲା। ମଞ୍ଚସୀନ ମୁଖ୍ୟ ଅତିଥି ଥିଲେ ରାଜ୍ୟ ସଭାପତି ପପୁଦଳ ବେହେରା, ଜିଲ୍ଲା ସଭାପତି ବଳରାମ ବାରିକ, ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟତ ଷଡ଼ଙ୍ଗୀ, ଜଗନ୍ନାଥଙ୍କ ସେବାୟତ ଗୌତମ ଦଇତାପତି, ସାହିତ୍ୟିକ ଶିବସୁନ୍ଦର ମିଶ୍ର ଓ ଅଧ୍ୟାପକ ତଥା ଆଇନଜୀବୀ ସୁରେନ୍ଦ୍ରନାଥ ଦଳବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିଥିଲେ। ମାରୁତି ସେନା ସଂଗଠନର ସମସ୍ତ ପଦାଧିକାରୀ ବୃନ୍ଦ ଏବଂ ସ୍ପେଶାଲ ଥ୍ୟାଙ୍କ୍ସ ଟୁ ମାରୁତି ସେନା ପରିବାର।